କାଲି ଛ ଆଜି ଚାରି ପୁରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ମୋଟ ଦଶ ଗିରଫ। ଆଜି ଚାରି ଜଣଙ୍କୁ କୋରାପୁଟରୁ ବାନ୍ଧିଲା ପୋଲିସ। ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ଦଶ ଗିରଫ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଳୁଛ ନିତ୍ୟାନନ୍ଦ ମହାପାତ୍ର ଓରଫ କାଳିଆ ସିଂହାରୀ, ତଳୁଛ ଆଶିଷ ମହାପାତ୍ର ଓରଫ ଦୋଳଗୋବିନ୍ଦ ସିଂହାରୀ ସମେତ ଆଶିଷ ଓରଫ ବାବା ମହାପାତ୍ର, କାଳୁ ଓରଫ ସତ୍ୟନାରାୟଣ ପାଣିଗ୍ରାହୀ, ମୁନା ଓରଫ ରଶ୍ମିରଞ୍ଜନ ପାତ୍ର ଓ ସନ୍ଦୀପ ଓରଫ ଟୁଲିଆ ଚୁନାଙ୍କୁ ଗତକାଲି ଗିରଫ କରିଥିଲା ପୋଲିସ। ଆଜି ହତ୍ୟାକାଣ୍ଡ ଭିଆଇଥିବା କୁନମୁନ ସ୍ୱାର, ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର ଓ ହରି ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ହତ୍ୟାରେ ସେମାନଙ୍କୁ ସହଯୋଗ କରିଥିବା ଜଗନ ଖଟେଇକୁ ମଧ୍ୟ ବାନ୍ଧିଛି ପୋଲିସ। କ୍ରାଇମ୍ ସ୍ପଟରେ ଉପସ୍ଥିତ ଥିବା ଚାରିଜଣଙ୍କୁ ସାତଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ପୋଲିସ। ହତ୍ୟା ପରେ ଏହି ଅଭିଯୁକ୍ତମାନେ ବାଇକ୍ ଯୋଗେ ପ୍ରଥମେ ସାତପଡ଼ା ଜଙ୍ଗଲ, ପରେ ଚିଲିକାରେ ଦୁଇ ଦିନ ବୋଟ୍ରେ ଓ ପରେ ରାଜ୍ୟ ଛାଡ଼ି ଚାଲିଯିବାକୁ କୋରାପୁଟ ଯାଇଥିଲେ। ତେବେ ଏଯାଏଁ ପିସ୍ତଲ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍ ଜବତ ହୋଇନାହିଁ। ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ସବୁ ଆମରା ଟପ୍ ପୋଷ୍ଟ ପ୍ରାୟୋରିଟି ଏ କେସ୍କୁ ରକ୍ଷା କରି ସବୁ କାମ ସେକେଣ୍ଡରୀ କରି ତାକୁ ଆମେ ପ୍ରପର୍ଲି ଆମେ ଫଲୋ କରଲୁ ଆର୍ ତାପରେ ଦୁଇ ତିନି ଥର ସେମାନେ ସକ୍ସେସ ହେଲେ ଫାଇନାଲି ଷ୍ଟେଟ୍ ଛାଡ଼ିବା ଟାଇମ୍ରେ କୋରାପୁଟରେ ସେମାନେ ଆପ୍ରିହେଣ୍ଡ ହୋଇଛି। କୁନ ସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ହୋଇଥିଲା କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ହତ୍ୟା। 2012 ଅଗଷ୍ଟ 22ରେ ହୋଇଥିବା କୁନ ସିଂହାରୀଙ୍କ ହତ୍ୟାରେ ଛ ଅଭିଯୁକ୍ତ ଗତ ଜାନୁଆରୀ 19 ତାରିଖରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ପ୍ରତିଶୋଧ ପାଇଁ ଗୁନ ସିଂହାରୀଙ୍କ ଭାଇ କାଳିଆ ସିଂହାରୀ ଓ ତାଙ୍କ ପୁଅ ଦୋଳଗୋବିନ୍ଦ ରଚିଥିଲେ ଷଡ଼ଯନ୍ତ୍ର। ଏଥିପାଇଁ ହୋଇଥିଲା 30 ଲକ୍ଷ ଟଙ୍କାର ଡିଲ୍। ଚାରି ଚାରି ଥର ବୈଠକ ହେବା ସହ ଥରେ କାଳିଆଙ୍କୁ ହତ୍ୟା ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ଗତ 16 ତାରିଖରେ ବାରବାଟୀ ଜାଗା ପରିସରରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଜିରୋ ରେଞ୍ଜରୁ ଗୁଳି କରି ହତ୍ୟା କରାଯାଇଥିଲା। କାଳିଆ ପଡ଼ିହାରୀଙ୍କ ମୁଣ୍ଡ ନେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା କାଳୁ ପାଣିଗ୍ରାହୀ, ଯିଏକି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳି କରି ଗିରଫ ହୋଇଥିଲା। ଭାଇମାନଙ୍କର ଭିତରେ ଯାହା ବି କିଛି ଇସ୍ୟୁ ରହୁଛି ଆମେ ରେଗୁଲାରଲି ମିଟିଂ କରିକି ସମସ୍ତଙ୍କର ସାଙ୍ଗରେ ଟଚରେ ରହିକରି ଲୋକଙ୍କର ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛୁ। ସେକ୍ସନ 302, 120B, 34 IPC and 25, 27 ଆର୍ମସ ଆକ୍ଟରେ ପର୍ଦ୍ଦାଫାସ ହେଇଯିବ ଏବଂ ଯାହା ଗତକାଲି ଏସପି କହୁଥିଲେ ଆମେ ଯାହା ଦେଖୁଥିଲୁ ଏବଂ ତାହା ମଧ୍ୟ ସଠିକ ଦିଗରେ ଯାଉଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ମିଳିବା ପରେ ଗୁଳି ଓ ଖୋକା ସିଲ୍ କରାଯାଇ SDGM ମାଧ୍ୟମରେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଓ ପ୍ରମାଣ ହାସଲ କରିବ ପୋଲିସ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି କହିଛନ୍ତି ଏସ୍ପି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।